ଏଠି କିସ ହଉଛି, ଆସନ୍ତୁ ଜାଣିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଯାଉଛି ଘଟ ବୁଡ଼େଇତେ। ତାପରେ ଆମେ ସମସ୍ତେ ଗାଡ଼ିରେ ବସି ଚାଲିଲୁ। ଆମେ ଆସି ପହଞ୍ଚିଲୁ ଦୁର୍ଗା ଦେବୀ ଜଗନ୍ନାଥ ମନ୍ଦିର, କାହିଁକି ନା ମନ୍ଦିର ବାର୍ଷିକ ଉତ୍ସବ। ତାପରେ ଆମେ ଘଟ କିଣି ମନ୍ଦିର ଭିତରକୁ ଚାଲିଲୁ। ଦେଖନ୍ତୁ, ଭିତରେ ବହୁତ ସଜାସଜି ହେଇଛି, ଲୋକ ବହୁତ ବସିଛନ୍ତି। ଆପଣମାନଙ୍କୁ ଆଗ ଥର ଭିଡ଼ିଓ ଦେଖିଥିଲି, ଏମିତି ଲୋକ ନଥିଲା ଆଉ ସାଜସଜି ବି ନଥିଲା। ଏଠି ସମସ୍ତେ ମିଶି ଫୁଲହାର କରି ଘଟକୁ ସଜେଇଲେ। ତାପରେ ଆମେ ଘଟ ବୁଡ଼େଇବା ପାଇଁ ଲାଇନରେ ଛିଡ଼ା ହେବା ପାଇଁ ଗଲୁ, କାହିଁକି ନା ଏଠି ବହୁତ ଲୋକ ଘଟ ବୁଡ଼େଇବା ପାଇଁ ଆସିଛନ୍ତି। ଆମେ ଲାଇନରେ ଛିଡ଼ା ହେଲେ, ଖରା ବି ବହୁତ ଜୋର ଛାଡ଼ିଥିଲା, ଲୋକ ବି ବହୁତ ଥିଲେ। ଦେଖନ୍ତୁ, କେତେ ଲୋକ ଘଟ ବୁଡ଼େଇବା ପାଇଁ ଆସିଛନ୍ତି। ତାପରେ ଆମେ ଘଟ ବୁଡ଼େଇତେ ଚାଲିଲୁ। ମନ୍ଦିର ପାଖରୁ 2 କିଲୋମିଟର ଘଟ ବୁଡ଼ିବା ପାଇଁ ଆମେ ଗଲୁ। ଘରେ ଭଜନ କୀର୍ତ୍ତନ ହଉଥିଲା, ଆମେ ପଛରେ ଚାଲିଥିଲୁ। ତାପରେ ଆମେ ଆସି ପହଞ୍ଚିଲୁ ନଦୀ ଘାଟରେ। ଏଠି ଘଟ ବୁଡ଼ା ଯିବ। ମୁରୁଜରେ କେତେ ସୁନ୍ଦର ଚିତ୍ର ହେଇଛି। ମନ୍ଦିରର କାର୍ଯ୍ୟକର୍ତ୍ତା ମାନେ ଆଗେ ଗଲେ ଘଟ ବୁଡ଼ିବା ପାଇଁ। ଦେଖନ୍ତୁ, କେମିତି ଘଟ ବୁଡ଼ା ହଉଛି ଆଉ ନଈଟି କେମିତି ଲାଗୁଛି। ବହୁତ ଜୋର ଖରା କରିଥିଲା ଆଉ ସେଠି ସରବତର ବ୍ୟବସ୍ଥା ଥିଲା। ମୁଁ ଆଣି ସରବତ ପିଇଦେଲି। ତାପରେ ଆମେ ରାସ୍ତାରେ ଛିଡ଼ା ହେଇ ସଂକଳ୍ପ କଲୁ। ଲୋକ ବହୁତ ଭିଡ଼ ଥିବାରୁ ଆମେ ଲାଇନରେ 10 ଜଣ କରି ଘଟ ବୁଡ଼ିବା ପାଇଁ ଗଲୁ। ବୁଡ଼େଇ ସାରି ଆମେ ଉପରକୁ ଆସି ଲାଇନରେ ଚାଲିଲୁ। ଦେଖନ୍ତୁ, କେତେ ସାରା ଲୋକ ଘଟ ବୁଡ଼େଇଛନ୍ତି ଆଉ ବହୁତ ସୁନ୍ଦର ବି ଲାଗୁଛି। ସମସ୍ତେ ଠାକୁରଙ୍କ ନାଁ ଧରି ରାସ୍ତାରେ ଚାଲିଥାନ୍ତି। ତାପରେ ଆସି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ଘଟ ରଖିବା ପାଇଁ ସମସ୍ତେ ଶାନ୍ତି ଶୃଙ୍ଖଳାରେ ଭିତରକୁ ଗଲୁ। ଦେଖନ୍ତୁ, ମନ୍ଦିର ଭିତରେ କେମିତି ସଜାସଜି ହେଇଛି। ଇଏ ହଉଛି ଯଜ୍ଞ କୁଣ୍ଡ, ତା ସାଇଡରେ ବଡ ଘଟ ଆସି ରହିବ। ତାପରେ ଆମେ ମନ୍ଦିର ପରିକ୍ରମା କଲୁ, ସାଇଡରେ ନେଇ ଘଟ ରଖିଲୁ। ଘଟ ରଖି ସାରି ଗୋଟେ ଜାଗାରେ ଠିଆ ହେଲି, କାହିଁକିନା ମୁଁ ଥକି ଯାଇଥିଲି। ମତେ ବହୁତ ଜୋର ଭୋକ ଲାଗିଲାଣି। ମୁଁ ଚାଲିଲି ପ୍ରସାଦ ପାଇବା ପାଇଁ। ପ୍ରସାଦ ପାଇବା ପାଇଁ ଆସିଲା ବେଳକୁ ବହୁତ ଭିଡ଼ ଥିଲା। ସମସ୍ତେ ଶାନ୍ତିରେ ପ୍ରସାଦ କେମିତି ପାଇବେ, ତା ବ୍ୟବସ୍ଥା ହେଇଥିଲା। ସମସ୍ତେ ଲାଇନରେ ପ୍ରସାଦ ଆଣିବା ପାଇଁ ଯାଉଥିଲେ। ମୁଁ ବି ଲାଇନରେ ଛିଡ଼ା ହେଇ ପ୍ରସାଦ ଆଣିଲି। ପ୍ରସାଦରେ ଡାଲମା, ଘାଣ୍ଟ, ଖଟା ହେଇଥିଲା। ରହିଲି, ନମସ୍କାର।